ବର୍ତ୍ତମାନ ଆମେ ଏଇ କୋଶ୍ଚିନ୍କୁ ସମାଧାନ କରିବା କୋଶ୍ଚିନ୍ କ'ଣ ହେଉଛି ନା ପନ୍ଦର ଅନୁପାତ ପଚିଶ ଏଇ ଯେଉଁ ସିମ୍ବଲଟା ତୁମେ ଦେଖୁଛ ବା ଚିହ୍ନଟା ଦେଖୁଛ ଏଇଟାକୁ ଆମେ ଅନୁପାତର ସିମ୍ବଲ ବୋଲି କହିବା ଯେଉଁଟାକି ଦୁଇଟା ବିନ୍ଦୁ ଦ୍ୱାରା ଆମକୁ ଦର୍ଶାଇବାକୁ ଆମେ ଭଗ୍ନାଶରେ ପ୍ରକାଶ କରି ସରଳ କରିବା ଦେଖ ପ୍ରଥମେ ଲେଖିବା ପନ୍ଦର ଅନୁପାତ ପଚିଶ ପ୍ରଥମେ ଲେଖ କେତେ ନା ପନ୍ଦର ଅନୁପାତ ପଚିଶକୁ ଆମେ ଲେଖିପାରିବା ପନ୍ଦର ବିଭକ୍ତ ପଚିଶ ତାହେଲେ ଦେଖ ଏଇଟା ବର୍ତ୍ତମାନ ଲେଖିଦେଲେ ଭଗ୍ନାଶରେ ବର୍ତ୍ତମାନ ଏଇଟା ପ୍ରକାଶ କଲେ ତାକୁ ତା'ପରେ କ'ଣ କହିଛି ଆକୁ ଆମେ ସରଳ କରିବା ସରଳ କେମିତି କରିବା ପ୍ରଥମେ କ'ଣ କରିବା ମନେକର ପନ୍ଦର ପଚିଶକୁ ମୁଁ ଉଭୟ ସଂଖ୍ୟାକୁ ଯଦି ପାଞ୍ଚ ଦ୍ଵାରା ଭାଗ କରିବି ଏବଂ ତଳ ସଂଖ୍ୟାକୁ ମଧ୍ୟ କେତେ ନା ପାଞ୍ଚ ଦ୍ଵାରା ଭାଗ କରିବି ହେଲା ତାହେଲେ କେତେ ପାଇବି ମୁଁ ତାହେଲେ ପାଇବି ପନ୍ଦରକୁ ପାଞ୍ଚରେ ଧରିଲେ କେତେ ଆସିବ ତିନି ପାଞ୍ଚ ତିକି ପନ୍ଦର ତାହେଲେ त्यही भि पचिस पाँच रहेस पाँच पाँच पचिस त बर्तन पाइगल एटा होला तम्रो सरल कारण आठ छोटा एटा है पार सहीभरि भावना तमै क्वेश्चन मैले तमुक माइनो क्वेश्चन तमश्चिन्टी निजे क तोसिन्टा तमै तिरिपत पञ्चरको भग्नाश्र प्रकाशक सर तार मूल्यटाको तुमको तम बक्स दे ए बक्स मध्य बर्त आर क तपाईँ केटा अब के

তহ'লে বৰ্তমান তিৰিছকু লিখি পাৰিব ভাৱে মই লিখিবি এটা লিখিবি দুই গুণ ন পাঁচ গুণ ন তিনি সেইভাৱে এইটো দেখ পঞ্চস্তৰী পঞ্চস্তৰীৰ গুণন গুৰু বাৰ কৰি কেতিয়া গোটেই হ'ল দুই দুই দৰা ধৰণ কলে কেতিয়া চৰি দুই হ'ব নিথমে পাঁচ দ্বাৰা কৰিব পাঁচ এক পাঁচ পাঁচ পঞ্চা পঁচিছ ভাৱে কেতিয়া কৰিব প